ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଯୁକ୍ତ ତିନିର ତୃତୀୟ ବର୍ଷର ପିଲାମାନଙ୍କ ପାଇଁ ଡି ଏସ୍ ଇ 2I। ଏହା ପଞ୍ଚମ ସେମିଷ୍ଟରରେ ପିଲାମାନଙ୍କ ବହୁ କାମରେ ଆସିବ। ଆମେ ଆଜି ଓଡ଼ିଆ ଶିଶୁ ସାହିତ୍ୟରେ ପ୍ରକାର ଭେଦରେ ଥିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଶିଶୁ ସାହିତ୍ୟର ସଂଜ୍ଞା ପ୍ରଦାନ କର। ସାଧାରଣତଃ ଯେଉଁ ଲେଖା ନିଷ୍ପାପ ସରଳ ଶିଶୁମାନଙ୍କ ମନକୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ, ଯାହା ପ୍ରାଞ୍ଜଳ ଭାବରେ ସେମାନେ ବୁଝିପାରନ୍ତି ଓ ସେମାନଙ୍କ କଳ୍ପନାକୁ ପ୍ରସାରିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ସେମାନଙ୍କ ମନ ଓ ହୃଦୟକୁ ଉତ୍ସୁକତାରେ ଉନ୍ମୋଦିତ କରେ, ତାହା ହିଁ ଶିଶୁ ସାହିତ୍ୟ। ଗ୍ରୀସ୍ ଓ ରୋମର ପିଲାମାନଙ୍କୁ ବୟସ୍କମାନେ କାହା ଦ୍ୱାରା ରଚିତ କେଉଁ ଗଳ୍ପ ଶୁଣାଉଥିଲେ? ଗ୍ରୀସ୍ ଓ ରୋମର ପିଲାମାନଙ୍କୁ ବୟସ୍କମାନେ ହୋମରଙ୍କ ଦ୍ୱାରା ରଚିତ ଓଡିସି ଓ ଇସପ୍ ଗଳ୍ପମାନ ଶୁଣାଉଥିଲେ। କେଉଁ ମସିହାରେ ପ୍ରଥମ ଚିତ୍ରବହୁଳ ପୁସ୍ତକ ପ୍ରକାଶ ପାଇଥିଲା? 1568ରେ ନିଲ୍ସ ବେଡ୍ରାଲଙ୍କ ଦ୍ୱାରା ରଚିତ ଶିଶୁ ପୁସ୍ତକ ଦ ଚାଇଲ୍ଡ ମିରର ପୁସ୍ତକ ପ୍ରକାଶ ପାଇଥିଲା। କ୍ୟାଥାରିନ୍ the great ପୁସ୍ତକ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଏ ଯେଉଁ ପୁସ୍ତକଟା, ଏଇଟା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? କ୍ୟାଥରିନ୍ the great ପୁସ୍ତକ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଥମ ଆଧୁନିକ ଶିଶୁ ପୁସ୍ତକ କିଏ ଓ କେବେ ରଚନା କରିଥିଲେ? ଯେଉଁ ପ୍ରଥମେ ଯେଉଁ ଶିଶୁ ପୁସ୍ତକଟା ରଚନା ହେଇଥିଲା, ସେଇଟା କିଏ ରଚନା କରିଥିଲେ? ପ୍ରଥମ ଆଧୁନିକ ଶିଶୁ ପୁସ୍ତକ A Little Pretty Pocket Book, John Newbery 1744ରେ ରଚନା କରିଥିଲେ। କେବେ ଆମେରିକାରେ ଶିଶୁ ପୁସ୍ତକ ସପ୍ତାହ ଅନୁଷ୍ଠିତ ହୋଇଥିଲା? ଏଟା ଯେଉଁ ଆମେରିକାରେ ଯେଉଁ ଶିଶୁ ସପ୍ତାହ ଅନୁଷ୍ଠିତ ହୋଇଥିଲା, ସେଇଟା କେବେ ହେଇଥିଲା? 1919 ମସିହା ଆମେରିକାରେ ଶିଶୁ ପୁସ୍ତକ ସପ୍ତାହ ଅନୁଷ୍ଠିତ ହୋଇଥିଲା, 1919 ମସିହା। ଓଡ଼ିଆ ଭାଷାରେ ପଣ୍ଡିତ କୃଷ୍ଣଚନ୍ଦ୍ର କର ଲେଖିଥିବା ଶିଶୁ ପୁସ୍ତକର ନାମ ଉଲ୍ଲେଖ କର। ଓଡ଼ିଆ ଭାଷାରେ ପଣ୍ଡିତ କୃଷ୍ଣଚନ୍ଦ୍ର କର ଲେଖିଥିବା ଶିଶୁ ପୁସ୍ତକର ନାମ ହେଲା ପରୀ ରାଇଜ, କୁହୁକ ରାଇଜ, ପଞ୍ଚତନ୍ତ୍ର ଏବଂ ଆଦିଯୁଗର ଗଳ୍ପ ଆଦି। ଶିଶୁମାନଙ୍କୁ ଉନ୍ନତମାନର ପୁସ୍ତକ ରଚନା କରିବାରେ ଭାରତରେ ଶିଶୁ ସାହିତ୍ୟମାନଙ୍କୁ ନେଇ କେଉଁ ମସିହାରେ ସମ୍ମିଳନୀ ଆରମ୍ଭ ହୋଇଥିଲା? ଶିଶୁମାନଙ୍କୁ ଉନ୍ନତମାନର ପୁସ୍ତକ ରଚନା କରିବାରେ ଭାରତରେ ଶିଶୁ ସାହିତ୍ୟମାନଙ୍କୁ ନେଇ 1978 ମସିହାରେ ସମ୍ମିଳନୀ ଆରମ୍ଭ ହୋଇଥିଲା। କେଉଁ ମସିହାରେ? 1978ରେ, 1978। ଭାରତବର୍ଷରେ ପ୍ରଥମ ଆନ୍ତର୍ଜାତିକ ଶିଶୁ ପୁସ୍ତକ ମେଳା କେବେ ଅନୁଷ୍ଠିତ ହୋଇଥିଲା? ଭାରତବର୍ଷରେ ପ୍ରଥମ ଆନ୍ତର୍ଜାତିକ ଶିଶୁ ପୁସ୍ତକ ମେଳା 1979ରେ ହୋଇଥିଲା। ଏହା ଚିଲଡ୍ରେନ୍ସ ବୁକ୍ ଷ୍ଟୋର ଆନୁକୂଲ୍ୟରେ ଶିଶୁ ଲେଖକଙ୍କର ଏକ କର୍ମଶାଳା ଆୟୋଜନ ହୋଇଥିଲା। ପୃଥିବୀର ପ୍ରଥମ ଚିତ୍ରିତ ଶିଶୁ ପୁସ୍ତକର ନାମ କ'ଣ? ଏହା କେବେ ପ୍ରକାଶ ଲାଭ କରିଥିଲା? ଶିଶୁ ପୁସ୍ତକର ନାମ ହେଉଛି ଅର୍ବିସ୍ ଫିକ୍ଟସ୍। ଏହା 1658ରେ କମେନିୟମ୍ସ ପ୍ରକାଶ କରିଥିଲେ। କିଏ? କମେନିୟନ୍ସ ପ୍ରକାଶ କରିଥିଲେ। କେଉଁ ମସିହାରେ ଶିଶୁ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? ଶିଶୁ ସାହିତ୍ୟ ଏକାଡେମୀ, ସେଟା କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1982 ମସିହାରେ ଏହି ଏକାଡେମୀଟି ବା ଶିଶୁ ସାହିତ୍ୟ ଏକାଡେମୀଟି ପ୍ରତିଷ୍ଠା ହୋଇଥିଲା। ଶିଶୁ ସାହିତ୍ୟର ପ୍ରସାର ଯୋଜନା କେବେ ଆରମ୍ଭ ହୋଇଥିଲା? ଶିଶୁ ସାହିତ୍ୟର ଯେଉଁ ପ୍ରସାର ଯୋଜନାଟା 1996ରେ ଆରମ୍ଭ ହୋଇଥିଲା। କେବେ ଓ କାହାଙ୍କ ଦ୍ୱାରା ଶିଶୁ ସାହିତ୍ୟ ୱେବସାଇଟ୍ ଉଦ୍ଘାଟନ ହୋଇଥିଲା? ଏଇଟା ହେଉଛି 2008 ମସିହାରେ ରଘୁନାଥ ମିଶ୍ରଙ୍କ ଦ୍ୱାରା ଶିଶୁ ସାହିତ୍ୟ ୱେବସାଇଟ୍ଟି ଉଦ୍ଘାଟିତ ହୋଇଥିଲା, ମାନେ ସେ ପ୍ରଥମେ ଶୁଭାରମ୍ଭ କରିଥିଲେ। କେଉଁ ମସିହାରେ କଟକ ଆକାଶବାଣୀରୁ ଶିଶୁ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା? 1948 ମସିହା ଜାନୁଆରୀ 28ରେ ଆକାଶବାଣୀରୁ ଶିଶୁ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ ଓ କେଉଁଠାରେ ଆନ୍ତର୍ଜାତିକ ଶିଶୁ ସାହିତ୍ୟ ଗ୍ରନ୍ଥାଗାର ପ୍ରତିଷ୍ଠା ହୋଇଥିଲା? 1993 ମସିହାରେ ଜର୍ମାନରେ ଏହା ଆନ୍ତର୍ଜାତିକ ଶିଶୁ ସାହିତ୍ୟ ଗ୍ରନ୍ଥାଗାର ପ୍ରତିଷ୍ଠା ହୋଇଥିଲା। କେଉଁଠି? ଜର୍ମାନରେ। କେଉଁ ମସିହାରେ? 1993 ମସିହାରେ। କେଉଁ ମସିହାରେ ଆନ୍ତର୍ଜାତିକ ଶିଶୁ ସାହିତ୍ୟ କଂଗ୍ରେସ ଗଠିତ ହୋଇଥିଲା? ଏଇଟା ହେଉଛି 1988 ମସିହାରେ ଆନ୍ତର୍ଜାତିକ ଶିଶୁ କଂଗ୍ରେସ ଗଠିତ ହୋଇଥିଲା। ଭାରତୀୟ ବାଳକଲ୍ୟାଣ ସଂସ୍ଥା କେବେ ଗଠନ ହୋଇଥିଲା? 1981 ମସିହାରେ ବାଳକଲ୍ୟାଣ ସଂସ୍ଥା ଗଠନ ହୋଇଥିଲା। ଶିଶୁ ସାହିତ୍ୟ ରଚନା ପାଇଁ ପ୍ରଥମେ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଏ ହେଉଛି କଳିଙ୍ଗ କାହାଣୀ ଶିଶୁ ସାହିତ୍ୟ ରଚନା ପାଇଁ ସର୍ବପ୍ରଥମେ କନକ ମଞ୍ଜରୀ ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମନୋରମା ମହାପାତ୍ର କେଉଁ ଶିଶୁ ସାହିତ୍ୟ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ମନୋରମା ମହାପାତ୍ର ବଣରାଇଜର କଥା ଶିଶୁ ସାହିତ୍ୟ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଓଡ଼ିଆ ଶିଶୁ ସାହିତ୍ୟର ଆୟମାରମ୍ଭ କେବେ ହୋଇଥିଲା? ଓଡ଼ିଆ ଶିଶୁ ସାହିତ୍ୟର ଆୟମାରମ୍ଭ 1872 ମସିହାରେ ହୋଇଥିଲା। ନାନାବାୟା ଗୀତ କିଏ ରଚନା କରିଥିଲେ? ନାନାବାୟା ଗୀତ ନନ୍ଦ କିଶୋର ବଳ ରଚନା କରିଥିଲେ। ପ୍ରଭାତ ଶିଶୁ ପତ୍ରିକା କେବେ ପ୍ରକାଶିତ ହୋଇଥିଲା ଓ ଏହାର ସମ୍ପାଦକ କିଏ ଥିଲେ? ଏହି ପ୍ରଭାତ ଶିଶୁ ପତ୍ରିକା 1909 ମସିହାରେ ପ୍ରକାଶିତ ହୋଇଥିଲେ। ଏହାର ସମ୍ପାଦକ ଥିଲେ ରେବା ରାୟ। ପଞ୍ଚାମୃତ ଶିଶୁ ପତ୍ରିକାର ସମ୍ପାଦକଙ୍କ ନାମ ଉଲ୍ଲେଖ କର। ପଞ୍ଚାମୃତ ଶିଶୁ ପତ୍ରିକାର ସମ୍ପାଦକଙ୍କ ନାମ ହେଲା ଚିନ୍ତାମଣି ଆଚାର୍ଯ୍ୟ ଓ ଅଗଣୀ ଦାସ। କେଉଁ ମସିହାରେ ଜହ୍ନମାମୁଁ ପତ୍ରିକା ପ୍ରକାଶିତ ହୋଇଥିଲା ଓ ଏହାର ସମ୍ପାଦନା ଦାୟିତ୍ୱରେ କିଏ ଥିଲେ? ଏହା ହେଉଛି 1932 ମସିହାରେ ଜହ୍ନମାମୁଁ ପତ୍ରିକା ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦନା ଦାୟିତ୍ୱରେ ବାଳକୃଷ୍ଣ କର ଥିଲେ। ମୀନା ବଜାର ଶିଶୁ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ମୀନା ବଜାର ଶିଶୁ ପତ୍ରିକା 1948 ମସିହାରେ ପ୍ରକାଶ ହୋଇଥିଲା। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ଶିଶୁ ପତ୍ରିକାର ନାମ ଉଲ୍ଲେଖ କର। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ଶିଶୁ ପତ୍ରିକାର ନାମ ହେଲା ଶିଶୁ ମହଲ, ମନ ପବନ, କୁନି ରାଇଜ ଓ ମୀନା ବଜାର। ଇଂରାଜୀରେ ନାନାବାୟା ଗୀତକୁ କ'ଣ କୁହାଯାଏ? ଇଂରାଜୀରେ ନାନାବାୟା ଗୀତକୁ ନର୍ସରୀ ରାଇମ୍ କୁହାଯାଏ। ନାଁ ଦିଆ ଶିଶୁ କବିତାକୁ ଇଂରାଜୀରେ କ'ଣ କୁହାଯାଏ? ନାଁ ଦିଆ ଶିଶୁ କବିତାକୁ ଇଂରାଜୀରେ ରିଡିଲ୍ କୁହାଯାଏ। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ପୌରାଣିକ ଶିଶୁ ଗଳ୍ପର ନାମ ଉଲ୍ଲେଖ କର। ଚାରିଗୋଟି ଶିଶୁ ଗଳ୍ପର ନାମ ହେଉଛି ବିଚିତ୍ର ରାମାୟଣ, ମହାଭାରତ କଥା, ଭାଗବତ ଗଳ୍ପର ସାର ଓ ଶୁକ୍ରାଚାର୍ଯ୍ୟ ପ୍ରଭୃତି। ଓଡ଼ିଆ ଭାଷାରେ ପ୍ରକାଶିତ ଐତିହାସିକ ଶିଶୁ ଗଳ୍ପର ଚାରିଗୋଟି ନାମ ଉଲ୍ଲେଖ କର। ଐତିହାସିକ ନାମ ହେଉଛି ସଚିତ୍ର ବାଲ୍ୟ ଶିକ୍ଷା, ଶିଶୁ କାହାଣୀ, ମଣିମାଳା, ବାଳବୋଧ। ଚାରିଗୋଟି ସାମାଜିକ ଶିଶୁ ଗଳ୍ପର ନାମ ଦର୍ଶାଅ। ଚାରିଗୋଟି ଶିଶୁ ଗଳ୍ପର ନାମ ହେଉଛି ଶିଶୁ ମେଳା, ଆମର ଗତି କୁଆଡ଼େ, ଦୋକାନ ନଥାଇ ଦୋକାନ, ପିଲାଟି ମରଣ ମୁହଁରୁ ଫେରିଲା। ଶିଶୁ ମେଳା ଶିଶୁ ଗଳ୍ପର ରଚୟିତାଙ୍କର ନାମ ଉଲ୍ଲେଖ କର। ଶିଶୁ ମେଳା ଶିଶୁ ଗଳ୍ପର ରଚୟିତାଙ୍କ ନାମ ଉଦୟନାଥ ଷଡ଼ଙ୍ଗୀ। ବନମାଳୀ ବ୍ରହ୍ମଚାରୀଙ୍କ ଦ୍ୱାରା ରଚିତ ସାମାଜିକ ଶିଶୁ ଗଳ୍ପର ନାମ ଲେଖ। ବନମାଳୀ ବ୍ରହ୍ମଚାରୀଙ୍କ ଦ୍ୱାରା ରଚିତ ସାମାଜିକ ଶିଶୁ ଗଳ୍ପର ନାମ ହେଉଛି ତୁ ଆଜି ମୋତେ ମହାଶିକ୍ଷା ଦେଲୁ। ସାଙ୍ଗ ପରି ଗୁରୁ ନାହିଁ ଶିଶୁ ଗଳ୍ପର ଲେଖକଙ୍କ ନାମ କ'ଣ? ସାଙ୍ଗ ପରି ଗୁରୁ ନାହିଁ ଶିଶୁ ଗଳ୍ପର ଲେଖକଙ୍କ ନାମ ଡକ୍ଟର ଚନ୍ଦ୍ରମଣି ମହାନ୍ତି। କିମ୍ବଦନ୍ତୀମୂଳକ ଗଳ୍ପ କହିଲେ କ'ଣ ବୁଝ? ଦେଶ, ଜାତି ତଥା ସମାଜରେ ଜନଶ୍ରୁତି ପ୍ରଚଳିତ ଅଛି। ଜନଶ୍ରୁତି ଉପରେ ଆଧାରିତ ଶିଶୁ ଗଳ୍ପକୁ କିମ୍ବଦନ୍ତୀମୂଳକ ଗଳ୍ପ କୁହାଯାଏ। ଓଡ଼ିଆରେ ପ୍ରକାଶିତ ଚାରିଗୋଟି କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପର ନାମ ଉଲ୍ଲେଖ କର। ଓଡ଼ିଆରେ ପ୍ରକାଶିତ ଚାରିଗୋଟି କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପର ନାମ ହେଲା କାଶିଆ କପିଳା ଭେଟ, ଦିଅଙ୍କ ରକ୍ତ, ମାମୁଁ ଭଣଜା ପାହାଡ଼ ଓ ଓଡ଼ିଶାର ଦେବଦେବୀ। ଦିଅଙ୍କ ରକ୍ତ ଶିଶୁ ଗଳ୍ପର ରଚୟିତାଙ୍କ ନାମ କ'ଣ? ଦିଅଙ୍କ ରକ୍ତ ଶିଶୁ ଗଳ୍ପର ରଚୟିତାଙ୍କ ନାମ ଗୋଦାବରୀଶ ମହାପାତ୍ର। ଓଡ଼ିଆ ଭାଷାରେ ଚାରିଗୋଟି ରହସ୍ୟ ର ଓଡ଼ିଆ ଭାଷାରେ ଚାରିଗୋଟି ହାସ୍ୟରସାତ୍ମକ ଗଳ୍ପର ନାମ ଉଲ୍ଲେଖ କର। ଓଡ଼ିଆ ଭାଷାରେ ଚାରିଗୋଟି ହାସ୍ୟରସାତ୍ମକ ଗଳ୍ପର ନାମ ହେଲା ଘୋଡ଼ାଡିମ୍ବ କଥା, କୁଣିଆ ଠେଙ୍ଗା, ହସ ଖୁସି, କୁତୁ କୁତୁ। ଚାରିଗୋଟି ଉଦ୍ଭଟମୂଳକ ଶିଶୁ ଗଳ୍ପର ନାମ ଉଲ୍ଲେଖ କର। କୁହୁକ ଘୋଡ଼ା, କୁହୁକ ରାଣୀ, କୁହୁକ ଦ୍ୱୀପ ଓ କୁହୁକ ଜନ ଏ ସମସ୍ତ ଉଦ୍ଭଟମୂଳକ ଶିଶୁ ଗଳ୍ପ। କୃଷ୍ଣଚନ୍ଦ୍ର କର 1948 ମସିହାରେ ଏହିସବୁ ରଚନା କରିଥିଲେ। ଜୀବନୀମୂଳକ ଶିଶୁଗଳ୍ପ କହିଲେ କ'ଣ ବୁଝ? ମହାପୁରୁଷ ବା ମହାମାନବମାନଙ୍କର ଜୀବନକୁ ନେଇ ରଚିତ ହୋଇଥିବା ଶିଶୁଗଳ୍ପକୁ ଜୀବନୀମୂଳକ ଶିଶୁଗଳ୍ପ କୁହାଯାଏ। ଚାରିଗୋଟି ଜୀବନମୂଳକ ଶିଶୁଗଳ୍ପର ନାମ ଦର୍ଶାଅ। ଚାରିଗୋଟି ଜୀବନମୂଳକ ଶିଶୁଗଳ୍ପର ନାମ ହେଲା ଗାନ୍ଧୀ କଥା, ଉତ୍କଳମଣି, ଅମର ମଣିଷ ସିରିଜ୍ ଓ ପିଲାଙ୍କର ବଡ଼ ମଣିଷ ସିରିଜ୍। ଦୁଇଗୋଟି ଦେଶାତ୍ମକ ବୋଧର ଶିଶୁଗଳ୍ପର ନାମ ଦର୍ଶାଅ। ଦେଶାତ୍ମକ ବୋଧ ଶିଶୁଗଳ୍ପର ନାମ ହେଉଛି ପିଲାଙ୍କ ଜୀବନୀ ଗ୍ରନ୍ଥମାଳା, ଆମର ଜୀବନୀମାଳା। ପରୀ କାହାଣୀକୁ ଇଂରାଜୀରେ କ'ଣ କୁହାଯାଏ? ଇଂରାଜୀରେ ଫ୍ୟାରି ତାଲେ କୁହାଯାଏ। ଦୁଇଗୋଟି ପରୀ କାହାଣୀ ଶିଶୁଗଳ୍ପର ନାମ ଲେଖ। ଦୁଇଗୋଟି, ଗୋଟିଏ ହେଉଛି ସପନ ରାଇଜ, ଆଉ ଗୋଟେ ହେଉଛି ପରୀ ରାଇଜ। ଚାରିଗୋଟି ଅନୁବାଦମୂଳକ ଶିଶୁଗଳ୍ପର ନାମ ଦର୍ଶାଅ। ଓଡ଼ିଆ ଭାଷାରେ ପ୍ରକାଶିତ ଚାରିଗୋଟି ଅନୁବାଦମୂଳକ ଶିଶୁଗଳ୍ପର ନାମ ହେଲା ସାକ୍ଷୀ ଶୃଗାଳ, ମଣିକା ଓ ମତ୍ସ୍ୟକୁମାର, ଆଈ ନାତୁଣୀ ଓ ଚଳନ୍ତା ସ୍କୁଲ। ଚାରିଗୋଟି ଶିଶୁ ନାଟକର ନାମ ଉଲ୍ଲେଖ କର। ଚାରିଗୋଟି ଶିଶୁ ନାଟକର ନାମ ହେଲା ପଶୁ ଦରବାର, ବିହଙ୍ଗ ବିପ୍ଳବ, କଣ୍ଢେଇ ବାହାଘର ଓ ନଟଖଟ ନାଟକ ପ୍ରଭୃତି। ଓଡ଼ିଆ ଭାଷାରେ ଚାରିଗୋଟି ଶିଶୁ ଏକାଙ୍କିକାର ନାମ ଦର୍ଶାଅ। ଶିଶୁ ଏକାଙ୍କିକାର ନାମ ହେଉଛି ଛେଳିଆ ରୋଗ, ପରିବର୍ତ୍ତନ, ପେଟୁ, ଗଧ ଓ ଗଧିଆ ପ୍ରଭୃତି। ଶିଶୁ ସାହିତ୍ୟ ରଚନା ଭିତ୍ତିକ ଚାରିଗୋଟି ଉପନ୍ୟାସର ନାମ ଲେଖ। ଶିଶୁ ସାହିତ୍ୟ ରଚନା ଭିତ୍ତିକ ଚାରିଗୋଟି ଉପନ୍ୟାସର ନାମ ହେଲା ବଣଭୋଜି, ସପନପୁରୀ, 1 1 2 ଓ ଅଭିଶପ୍ତ ତରୁଣୀ। ଶିଶୁ ଭ୍ରମଣ ସାହିତ୍ୟର ଚାରିଗୋଟି ପୁସ୍ତକର ନାମ ଲେଖ। ଶିଶୁ ଭ୍ରମଣ ସାହିତ୍ୟର ଚାରିଗୋଟି ପୁସ୍ତକର ନାମ ହେଲା ପଡ଼ିଶା ଓଡ଼ିଶା, ଦେଶ ବିଦେଶର ସହର, ପିଲାଙ୍କ ବିଲାତ କଥା ଓ କୋରାପୁଟିଆ ନୀତି। ଶିଶୁ ବିଜ୍ଞାନ ଭିତ୍ତିକ ଚାରୋଟି ପୁସ୍ତକର ନାମ ଲେଖ। ଶିଶୁ ବିଜ୍ଞାନ ଭିତ୍ତିକ ଚାରୋଟି ପୁସ୍ତକର ନାମ ହେଲା ବସ୍ତୁ ବିଚାର, ଯନ୍ତ୍ର ମଣିଷ, କଳର କରାମତି ଓ ଆମର ଅତି ଦରକାରୀ କାଗଜ। ଶିଶୁ ନୀତିକଥା ସାହିତ୍ୟର ଚାରୋଟି ପୁସ୍ତକର ନାମ ଲେଖ। ଶିଶୁ ନୀତିକଥା ସାହିତ୍ୟର ଚାରୋଟି ପୁସ୍ତକର ନାମ ହେଲା ହିତୋପଦେଶ, ପଞ୍ଚତନ୍ତ୍ର, ଅତି ଗର୍ବରୁ ହାତୀମଲା ଓ 32 ସିଂହାସନ କଥା। ଏହିପରି ଭାବରେ ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାର ଭେଦରେ ଥିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଆଶା କରେ ଆପଣମାନେ ଏହିସବୁ ପଢ଼ି ଉପକୃତ ହେବେ। ଜୟ ଜଗନ୍ନାଥ।